ନାଁଟା ଶୁଭମୟ ବିଶ୍ୱାଳ, ଟିକେ କଲେଜ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟ, ଫୋର୍ଥ ଇୟର୍ ପେଣ୍ଟିଂ ଡିପାର୍ଟମେଣ୍ଟ ଷ୍ଟୁଡେଣ୍ଟ ମୁଁ। ଏଇଟା ମୁଁ ଚାର୍କୋଲ୍ରେ କରୁଛି, ଚାର୍କୋଲ୍ ଆଉ ମେନ୍ କାନଭାସ୍, ଚାର୍କୋଲ୍ ମତ ଅଙ୍ଗାର, ଏଥିରେ ବୁଧଙ୍କର ହିଁ ମୁଁ କରୁଛି। ଆଉ ମେନ୍ ବୁଧ ଯେହେତୁ ଶାନ୍ତିର ପ୍ରତୀକ, ଭଗବାନ ମଧ୍ୟ ସେ, ତେଣୁ ମୁଁ ବୁଧଙ୍କ ଉପରେ ହିଁ କରୁଛି, ଚାର୍କୋଲ୍ରେ ହିଁ କରୁଛି, କାନଭାସ୍ କିମ୍ବା ଚାର୍କୋଲ୍ରେ, ଯେହେତୁ ସେ ବୁଧଦେବ ଶାନ୍ତିର ପ୍ରତୀକ, ତାଙ୍କ ଶାନ୍ତି ଭାବନା ସେଇଆକି ବହୁତ ଭଲ ଲାଗେ ମୋତେ। ତ ମୁଁ ସେଥିପାଇଁ ବୁଧଙ୍କର କଲି। ଆମର ବି ଥିମ୍ ଅଛି, ଏଠି କନସେପ୍ଟ ଅଛି ବୁଧଙ୍କ ଉପରେ, ତେଣୁ ବୁଧଙ୍କ ସବଜେକ୍ଟଟା ନେବାକୁ ବାଛିଲି। ଆଜ୍ଞା ଦେଖନ୍ତୁ, ଚାର୍କୋଲ୍ ଆର୍ଟ ତ ବହୁତ ଆର୍ଟିଷ୍ଟ ଅଛନ୍ତି, ସେମାନେ ଚାର୍କୋଲ୍ ଆର୍ଟ ବି କରନ୍ତି, କିନ୍ତୁ ମେନ୍ ମୁଖ୍ୟତଃ ମୁଁ ହିଁ ଚାର୍କୋଲ୍ ଆର୍ଟ ଏଇଟା ହିଁ କରୁଛି। ତ ମୋତେ ଚାର୍କୋଲ୍ ବି ଆକ୍ଚୁଆଲି ଅଙ୍ଗାର ଚାର୍କୋଲ୍ କରିବା ଭଲ ଲାଗେ, ତା' ସହିତ ମୁଁ କଲର୍ ବାଲାନ୍ସ ଏସବୁ ମୁଁ ରଖିପାରେ ଆସେ, ସେଥିପାଇଁ ଚାର୍କୋଲ୍ ହିଁ। ଥ୍ୟାଙ୍କ ୟୁ।